ଶିକ୍ଷକଙ୍କୁ ଅପହରଣ ପରେ ମୁଣ୍ଡ ଜାମିନ ରଖି ପରିବାର ଲୋକଙ୍କଠୁ 4 ଲକ୍ଷ ଟଙ୍କା ଆଦାୟ କରିଥିବା ଅଭିଯୋଗରେ ତିର୍ତ୍ତୋଳ ପୋଲିସ 4 ଜଣ ଅଭିଯୁକ୍ତକୁ ଗିରଫ କରିଛି। ସେମାନଙ୍କଠାରୁ ନଗଦ 50,000 ଟଙ୍କା, 1 ଗାଡ଼ି, 6ଟି ମୋବାଇଲ ଫୋନ୍ ଜବତ କରିଛି। ଜଗତସିଂହପୁର ଜିଲ୍ଲା ଏରଡଙ୍ଗା ପଞ୍ଚାୟତ ବ୍ରାହ୍ମଣବାଡ଼ି ଗାଁର ରବିନାରାୟଣ ମିଶ୍ରଙ୍କୁ 2 ଜଣ ମୁଖାପିନ୍ଧା ବ୍ୟକ୍ତି ଅପହରଣ କରିନେଇଥିଲେ। ପରେ ମୁଣ୍ଡ ଜାମିନ ରଖି ପରିବାରକୁ 4 ଲକ୍ଷ ଟଙ୍କା ଦେବାକୁ ଦାବି କରୁଥିଲେ। ଅପହୃତ ଶିକ୍ଷକଙ୍କୁ 1 ଟାଟା ମ୍ୟାଜିକ୍ ଗାଡ଼ିରେ ରାତି ସାରା ସଅଁରା, କନକପୁର ଆଦି ବିଭିନ୍ନ ସ୍ଥାନରେ ବୁଲାଇ ଅପହରଣକାରୀମାନେ ବଡ଼ିଭୋରୁ ବାଲିପାଟଣାଠାରେ ଛାଡ଼ି ଦେଇଥିଲେ। ଘଟଣା ସମ୍ପର୍କରେ ତିର୍ତ୍ତୋଳ ଥାନାରେ ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା। ତିର୍ତ୍ତୋଳ ଏବଂ ଜଗତସିଂହପୁର ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଗିରଫ ଅଭିଯୁକ୍ତ ପୀତାମ୍ବରପୁରର ତପନ କୁମାର ଦାସ, ପାଣ୍ଡରା ଗାଁର ବିଶ୍ୱଜିତ ପାତ୍ର ଓ ପ୍ରତାପ ମହାନ୍ତି, ବ୍ରାହ୍ମଣବାଡ଼ି ଗାଁର ସୂର୍ଯ୍ୟକାନ୍ତ ମହାପାତ୍ର। ଅପହରଣ ମୁଖ୍ୟ ଅଭିଯୁକ୍ତ ପାଣ୍ଡରା ଗାଁର ରାଜା ପାତ୍ର ଫେରାର ଥିବା ଜଣାପଡ଼ିଛି।